ପକ୍ଷୀ ଓ ମାଙ୍କଡ଼ କଥା। ଗୋଟିଏ ସ୍ଥାନରେ ଏକ ମାଙ୍କଡ଼ ଦଳ ବାସ କରୁଥିଲେ। ଥରେ ଶୀତ ଦିନ ହଠାତ୍ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିବାକୁ ଲାଗିଲା। ବର୍ଷା ହେତୁ ମାଙ୍କଡ଼ମାନେ ଓଦା ହୋଇଯିବା ସଙ୍ଗେ ସଙ୍ଗେ ପ୍ରବଳ ଥଣ୍ଡା ହେତୁ ଶୀତରେ ଥରୁଥାନ୍ତି। ଏହି ସମୟରେ କେତେକ ମାଙ୍କଡ଼ ଗୋଟିଏ ବୃକ୍ଷରେ ଏକ ପ୍ରକାରର ଲାଲ ଫଳ ଦେଖିବାକୁ ପାଇଲେ। ସଙ୍ଗେ ସଙ୍ଗେ ମାଙ୍କଡ଼ ଦଳ ଏହି ବୃକ୍ଷଟିକୁ ହଲେଇବାରେ ଲାଗି ପଡ଼ିଲେ। ଏହି ଲାଲ ରଙ୍ଗର ଫଳଟିକୁ ସେମାନେ ଅଗ୍ନି ବୋଲି ଭାବୁଥାନ୍ତି ଏବଂ ଏହା ଯେ ସେମାନଙ୍କୁ ଶୀତଦାଉରୁ ରକ୍ଷା କରିପାରିବ, ଏହିପରି ଭ୍ରାନ୍ତ ଧାରଣା ସେମାନଙ୍କର ମନରେ ଥାଏ। ମାଙ୍କଡ଼ମାନେ ବସବାସ କରୁଥିବା ସ୍ଥାନରେ ସୂଚୀମୁଖ ନାମକ ଏକ ପକ୍ଷୀ ବାସ କରୁଥାଏ। ସେ ମାଙ୍କଡ଼ମାନଙ୍କର ନିର୍ବୋଧତା ଦେଖି ମନେ ମନେ ହସୁଥାଏ। ଶେଷରେ ସେ ମାଙ୍କଡ଼ମାନଙ୍କୁ କହିଲା, ଭାଇମାନେ, ତୁମ୍ଭେମାନେ ହେଉଛ ପ୍ରକୃତରେ ବୋକା। ଯେଉଁ ଜିନିଷଟିକୁ ତୁମେ ଅଗ୍ନି ବୋଲି ଭାବୁଛ ଓ ତୁମମାନଙ୍କୁ ସେହି ଜିନିଷଟି ଶୀତଦାଉରୁ ରକ୍ଷା କରିବ ବୋଲି ଭାବୁଛ, ପ୍ରକୃତରେ ତାହା ଅଗ୍ନି ନୁହେଁ କି ତାହା ତୁମମାନଙ୍କୁ ଶୀତକୋପରୁ ରକ୍ଷା କରିପାରିବ ନାହିଁ। ତାହା ହେଉଛି ଏକ ପ୍ରକାରର ଫଳ। ଭାଇମାନେ, ବୃଥାରେ ସମୟ ନଷ୍ଟ କରୁଛ। ଅଯଥାରେ ସମୟ ନଷ୍ଟ ନ କରି ଅନ୍ୟ ଏକ ସ୍ଥାନ ଦେଖ, ଯେଉଁ ସ୍ଥାନରେ କି ତୁମେମାନେ ନିରାପଦରେ ରହିପାରିବ। ତୁମମାନଙ୍କୁ ବର୍ଷା ଜଳ ଓଦା କରିପାରିବ ନାହିଁ କି ପ୍ରବଳ ଶୀତରେ ଥରିବାକୁ ପଡ଼ିବ ନାହିଁ। ସୂଚୀମୁଖର କଥା ଶୁଣି ମାଙ୍କଡ଼ମାନେ ପ୍ରବଳ ଭାବରେ ଉତ୍ତ୍ୟକ୍ତ ହୋଇପଡ଼ିଲେ ଏବଂ ସୂଚୀମୁଖକୁ କହିଲେ, ସାମାନ୍ୟ ପକ୍ଷୀଟିକେ ହୋଇ ଆମମାନଙ୍କୁ ଉପଦେଶ ଦେଉଛୁ? ଏହା କହି ଜଣେ ମାଙ୍କଡ଼ ସୂଚୀମୁଖର ଡେଣାକୁ ଭାଙ୍ଗିଦେଲେ କି ତାକୁ ଏକ ପଥରରେ ଛେଚି ମାରିଦେଲା। ତେଣୁ ଶାସ୍ତ୍ରରେ କୁହାଯାଇଛି, ଜ୍ଞାନୀ ବା ବିଜ୍ଞ ବ୍ୟକ୍ତି ଧୂର୍ତ୍ତ ବା ଶଠ ବ୍ୟକ୍ତିଙ୍କୁ ଉପଦେଶ ଦେବା ଉଚିତ ନୁହେଁ। ମାଙ୍କଡ଼ ବିଚରା ନିରୀହ ପକ୍ଷୀଟିର ଯେପରି ଦଶା କଲେ, ଜ୍ଞାନୀ ବ୍ୟକ୍ତିଟିକୁ ସେହି ଦଶା ଭୋଗିବାକୁ ପଡ଼ିଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କୁ ଉପଦେଶ ଦେବା ଉଚିତ ନୁହେଁ। କାରଣ ଏକ ଦୁଷ୍ଟ ମାଙ୍କଡ଼ ଯେପରି ସେହି କାରଣରୁ ଏକ ନିରୀହ ଘରଚଟିଆର ବସା ଭାଙ୍ଗି ଦେଇଥିଲା। ତେଣୁ କାହାକୁ ଉପଦେଶ ଦେବା ଉଚିତ ନୁହେଁ।